ଜୟ ଜଗନ୍ନାଥ ସାଙ୍ଗମାନେ, welcome to my second vlog। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ ବୁଲିଯିବା ରାମଚଣ୍ଡୀ। ରାମଚଣ୍ଡୀ ମୁଁ କିଛି ଦିନ ତଳେ ଯାଇଥିଲି। ସେତେବେଳେ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ତ ମୁଁ ଭିଡ଼ିଓ କିଛି ପକାଇ ପାରିଲିନି, ବଟ୍ ମୁଁ ସୁଟ୍ କରିକି ରଖିଥିଲି। ଆଉ ସେଠିକି ଯାଉ ଯାଉ ଫାଷ୍ଟ ଗୋଟେ କୋଲା ପିଇ ଦେଇଥିଲି, ଗୋଲା ଆଉ ଚୁସ୍କି ଚାଟ୍ ଯେଉଁଟା କୁହନ୍ତି। ତାପରେ ଆମେ ଚାଲିଲୁ ମେନ୍ ଏ ଜାଗାର ଖାସିୟତ, ମେନ୍ ଖାସିୟତକୁ ଆପଣଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ। ମେନ୍ ଖାସିୟତ ହେଲା, ଜାଗାକୁ ତ ବହୁତ ଲୋକ ଆସନ୍ତି ଭୋଜି ଭାତ କରିବା ପାଇଁ, ମା ରାମଚଣ୍ଡୀ ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଖରେ ମାନସିକ ରଖିବା ପାଇଁ। ଆଉ ପିକନିକ୍ ହେଲା, ଆମର ବର୍ଥଡ଼େ ପାର୍ଟି ହେଲା, ଯାହା ବି ହେଲା, ଏଠିକି ଆସିକି ବଣଭୋଜି କରିକି ଯାଆନ୍ତି ବହୁତ ସାରା ଲୋକ। ଆଉ ଯେଉଁମାନେ ତ ଆସିଥିବେ, ସେମାନେ ଜାଣିଥିବେ ଏ ଜାଗାର ଖାସିୟତ। ଆଉ ଯେଉଁମାନେ ନ ଆସିଥିବେ, ତ ସେମାନେ ଏ ଜାଗାର ନାଁ ନିଶ୍ଚିତ ଶୁଣିଥିବେ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ କିଛି रोम ନା रोम କିଛି ଏ ଜାଗା भाइयों, ବିଷୟରେ। ତଥାପି ମୁଁ ଏ ଜାଗା सिस्टम ବିଷୟରେ पार ଆଉ କିଛି देंगे, କିଛି ଆପଣଙ୍କୁ ଜଣେଇ ଦେଉଛି। सिस्टम पार ଏ देंगे। ଜାଗାଟା ହେଉଛି ଆମର କୋଣାର୍କ ଠାରୁ ଆପ୍ରୋକ୍ସିମେଟଲି Oh my God! Wow! Oh my God! Konark ଠାରୁ ଆପ୍ରୋକ୍ସିମେଟଲି 4ରୁ 6 କିଲୋମିଟର ବାଟ ରାମଚଣ୍ଡୀ ପଡ଼ିବ ଚନ୍ଦ୍ରଭାଗା ଠାରୁ। ଏ ଜାଗାର ମେନ୍ ଖାସିୟତ ହେଲା, ସେପଟେ ନଈ। ଏ ଯେଉଁ ମୁଁ ଏବେ ଯେଉଁ ବୋଟ୍ରେ ଏବେ ଯାଉଛି, ଏଇଟା ହେଲା ନଈ ଆଉ ସେପଟେ ହେଲା ସମୁଦ୍ର। ନଈ ସମୁଦ୍ର କେବେ ବି ମିଶେନି। ଯେତେ ବନ୍ୟା ହଉ, ବାତ୍ୟା ହଉ କି ଯେଉଁ ନଈରେ ଯେତେ ଆମର ପାଣି ବଢ଼ୁ କିମ୍ବା ସମୁଦ୍ରରେ ଜୁଆର ଆସୁ, ଲହରୀ ଆସୁ, ଯେତେ ବଡ଼ ଲହରୀ, ସେପଟ ସମୁଦ୍ରରୁ ପାଣି ଆସି ଏପଟେ କେବେ ନଈରେ ମିଶେନି କି ଏପଟ ନଈର ପାଣି ବି ଯାଇକି ସେପଟେ ସମୁଦ୍ରରେ କେବେ ମିଶେନି। କହନ୍ତି ଭାଇ ବୋହୂ ଦେଢ଼ଶୁର ହିସାବ, ସେଥିପାଇଁ ମିଶନ୍ତିନି। ତାର କ'ଣ ମିଥ୍ ମୁଁ ତ ଜାଣିନି, ତା ପଛରେ କ'ଣ ମିଥ୍ ଅଛି। ତ ମୁଁ ମୋ ପିଲାବେଳୁ ଜାଣୁଛି ଯେ ଏଇଟା ମିଶେନି। ଆମ ପିଲାବେଳୁ ମୋ ଅଜା ମୋତେ ଗୋଟେ କାହାଣୀ ଶୁଣାଉଥିଲେ। ସେ କାହାଣୀରେ କହିଥିଲେ, ଗଲା ରାମଚଣ୍ଡୀ ଗଲାରେ, କଳା ପାହାଡ଼କୁ ଦାଣ୍ଡରେ ବସାଇ ପାଣି ପାଇଁ ଚାଲିଗଲାରେ। ରାମଚଣ୍ଡୀ କଳା ପାହାଡ଼ ଯେଉଁ ଆସିଥିଲେ, ଆମର ଓଡ଼ିଶାକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଉଥିଲେ, ତାକୁ ଦାଣ୍ଡରେ ବସେଇ ଦେଇକି ରାମଚଣ୍ଡୀ ପାଣି ଆଣିବା ନାଁରେ କହିକି ସେଠୁ ପଳେଇ ଯାଇଥିଲେ। ଆଉ ସେଠି ଆସିକି ଏଇଠି ହିଁ ସେ ବସି ଯାଇଛନ୍ତି। ଆଉ ମାଆଙ୍କ ପାଖରେ ଯେକୌଣସି ମାନସିକ କଲେ ସେଟା ନିଶ୍ଚିନ୍ତ ପୂରଣ ହୁଏ। ମା ବହୁତ ସ୍ନେହୀ। ମା ବହୁତ ଡାକ ଶୁଣନ୍ତି, ଡାକିଲେ ଓ କରନ୍ତି। ମୁଁ ଏଇଟା ଜାଣିଛି। ଆପଣମାନେ ସମସ୍ତେ ଥରେ ନା କେବେ ନା କେବେ ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ଫିଷ୍ଟ କରିକି ଯାଆନ୍ତୁ, ପିକନିକ୍ କରିକି ଯାଆନ୍ତୁ, ଫ୍ୟାମିଲି ସାଙ୍ଗେ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆସନ୍ତୁ, ଯେଉଁ ଯାହା ମାନଙ୍କ ସାଙ୍ଗରେ ଆସନ୍ତୁ ବି ଭଲ। ଆଉ ଯେଉଁମାନେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ଏକା ସମୟ ବିତେଇବା ପାଇଁ ଖାସ୍ କରି ସେପଟ ନଈରୁ କିଛି ପଇସା 500-700 ଟଙ୍କା ଦେଇକିରି ସେମାନେ ଫ୍ୟାମିଲି ଟାଇପ୍, ଫ୍ୟାମିଲି ହେଲେ ନେବେ କିମ୍ବା ଯଦି 2 ଜଣ ଆସୁଥିବେ ଆପଣମାନେ, ସେ 2 ଜଣ ହିସାବରେ ବି ସେମାନେ ପଇସା ନେବେ। ତ ଆପଣମାନଙ୍କୁ ସେ ନଈରୁ ନଈ ବୋଟ୍ ସାହାଯ୍ୟରେ ଆସିକି ଛାଡ଼ିଦେବେ ଏପଟେ ସମୁଦ୍ର କୂଳ ପାଖରେ, ଏପଟେ ବାଲି ପାଖରେ। ତ ଆପଣ ଚାଲି ଚାଲି କିଛି ବାଟ ସେପଟେ ସମୁଦ୍ର କୂଳକୁ ଯିବେ, ଏକାନ୍ତ ସମୟ ବସିବେ, କଥାବାର୍ତ୍ତା ହେବେ କି ମେଡ଼ିଟେସନ୍ କରିବେ କିମ୍ବା ନିଜ ପାଇଁ ଯଦି ମି ଟାଇମ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଠିକି ନିଶ୍ଚିନ୍ତ ଆସନ୍ତୁ। ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଆରାମରେ ବସିକି ଯାଆନ୍ତୁ, ସମୁଦ୍ରକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କ'ଣ, ନିଜ ବାଲି ଘର ତୋଳନ୍ତୁ। କେହି ବି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, କେହି କୁଆଡ଼େ ନାହାନ୍ତି। ଆରାମରେ ବସିକି ଯିବେ। ବାଲିରେ ଚାଲିଲା ଭଳି ଲାଗୁଥିଲା ଯେମିତି ମୁଁ ଗୋଟେ ମରୁଭୂମିରେ ଚାଲିକି ଯାଉଛି। କିନ୍ତୁ ସମୁଦ୍ରକୁ ଦେଖିଦେଲି ଯେତେବେଳେ, ମନ ମୋର ଭାରି ଖୁସି ହେଇଗଲା। ଆଉ ମୋ ଭଉଣୀମାନେ ବହୁତ ଦିନ ହେଲା ହିଁ କହୁଥିଲେ, ଦେଇ, ଆମକୁ ଟିକେ ନେଇକି ଚାଲ, ନେଇକି ଚାଲ, ଆମେ ସେପଟ ସମୁଦ୍ର କେବେ ଯାଇନୁ। ତ ସେମାନଙ୍କୁ ସମସ୍ତଙ୍କୁ ଆଣିକି ଆସିଲି। ସେମାନେ ଖୁସିରେ ପୁରା ଏଠି ଦୌଡ଼ୁଛନ୍ତି। ଆଉ ମୋ ଭାଇମାନେ, ମାମୁଁ, ମାମୁଁଙ୍କ ପୁଅମାନେ ସବୁ ଆସିଥିଲେ। ସେମାନେ ଏଇଠି ଖେଳୁଛନ୍ତି, ଟିକି ଟିକି ପିଲା ଗୁଡ଼ାକ। ଆଉ ମୋର ହଜବେଣ୍ଡ, ମୋ ପୁଅ ପଛପଟେ ସେପଟେ ଲାଇଟ୍ ହାଉସ୍ ଟାଇପ୍ର ଅଛି, ସେଠି ସେ ଦେଖିକିରି ଏନ୍ଜୟ କରୁଛନ୍ତି। ଆଉ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖିଥିଲି କି ରାମଙ୍କ ନାମକୁ ସମୁଦ୍ର ପାଣି କେବେ ଲିଭେଇ ପାରେନି। ମୁଁ ସେଇଟା ଆଜି ଲେଖିକି ଦେଖିଲି। ସତରେ ଭଗବାନ ରାମଙ୍କର ମହିମା ଅପାର। ତାଙ୍କ ନାମକୁ ବି ସମୁଦ୍ର ପାଣି ଲିଭେଇ ପାରୁନି, ସମ୍ମାନ ଦେଉଛି। ଏବେ ଭକ୍ତିରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଶ୍ରୀରାମ। ଆଉ ସେପଟେ ସମୁଦ୍ର ଦେଖାଦେଖି କରିକିରି ପୁଣି ବୋଟ୍ ସାହାଯ୍ୟରେ ଏପଟକୁ ଆସିଲୁ, କାରଣ ସନ୍ଧ୍ୟା ହେଇ ଆସୁଥିଲା। ଛୋଟ ଛୋଟ ପିଲାଙ୍କୁ ମୁଁ ନେଇକି ସବୁ ଯାଇଥିଲି। ଆଉ ଆସିଲା ବେଳକୁ ଏପଟେ ମାଇଁ, ମା ସମସ୍ତେ ଅପେକ୍ଷା କରିଛନ୍ତି ଘରକୁ ଯିବା ପାଇଁ। ଆଉ ବହୁତ ଗୁଡ଼ାଏ ମାଙ୍କଡ଼ ଏଠି ମୁଁ ଆସିଲା ବେଳକୁ ଦେଖିଲି। ଏ ମାଙ୍କଡ଼ ଡେଲି ଆସେ। ମୁଁ ପିଲାବେଳୁ ଯେତେବେଳେ ବି ଆସେ ରାମଚଣ୍ଡୀ, ସେତେବେଳେ ଏଠି ପୁରା ମାଙ୍କଡ଼ ପୁରା ଫୁଲ୍ ଫୁଲ୍ ରହିଥାନ୍ତି। ମୁଁ ଡେଲି ପ୍ରତିଥର ଦେଖିଛି। ତାପରେ ଆଉ କ'ଣ, ସବୁ ସାରିକିରି ସମସ୍ତଙ୍କୁ ବାଏ ବାଏ ଟାଟା କହି ଘରକୁ ଫେରି ଆସିଲି। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।